ଦେଖନ୍ତୁ, ମୁଁ ତ ଜାତୀୟ ଏବଂ ଆନ୍ତର୍ଜାତୀୟ ଖବର ଉପରେ ମଧ୍ୟ ଟିକିଏ ନଜର ରଖେ। ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହିବି ଯେ କୌଣସି 2021 ମସିହା ଫେବୃଆରୀ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ରାଉରକେଲାରେ ଶୁଭ ଦେଲେ ହକି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ର, ଏବଂ ଏଇ ଫେବୃଆରୀ ହେଇନି, ଜାନୁଆରୀ ପ୍ରଥମ ୱିକ୍ରେ ହକି ଷ୍ଟାଡିୟମ୍ ପ୍ରସ୍ତୁତ ହୋଇଗଲା। ଆପଣ ଦେଖିବେ ଗୋଟେ ଫୁଟବଲ କ୍ଲବ ହେଉଛି ଏଭର୍ଟନ, ଗଲା 4 ବର୍ଷ ହେଲା ସେମାନେ ତାଙ୍କ ଷ୍ଟାଡିୟମ୍ ଚଲେଇଛନ୍ତି, ସମ୍ପୂର୍ଣ୍ଣ ହୋଇପାରୁନି। ଟଟେନାମ୍ ହଟସ୍ପର୍ର ଯେଉଁ ଷ୍ଟାଡିୟମ୍ଟା ପ୍ରାୟ 6-7 ବର୍ଷ ଲାଗିଲା, କିନ୍ତୁ ଆମର ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ୍ ମାତ୍ର 11 ମାସ କେତେ ଦିନ ଭିତରେ ସରିଯିବା, ଏଇଟା ଗୋଟେ ନିହାତି ଭାବରେ ଆଶ୍ଚର୍ଯ୍ୟର କଥା। ଏବଂ ତା ଭିତରେ ଯେଉଁ ହେଇଛି ଖେଳାଳିମାନଙ୍କ ପାଇଁ, ଆପଣ ଦେଖିବେ ତାଙ୍କର ଯେଉଁ ଜିମ୍ ହେଇଛି, ପର୍ସନାଲ୍ ଜିମ୍ ଅଛି, ତା ଭିତରେ ସୁଇମିଂ ପୁଲ୍ ଅଛି, ତା ଭିତରେ ନିଜ କୁଲ୍ ଡାଉନ୍ ମାନେ କୁଲିଂ ଡାଉନ୍ ପାଇଁ ତାଙ୍କର ଇଏ ବି ଅଛି। ତେଣୁ ଏସବୁ ଜିନିଷ ସବୁ ଯାହା ଅଛି ଏସବୁ ଦେଖିଲେ ଜଣାପଡ଼ୁଛି ଯେ କେତେ ଆଗ୍ରହ ସହିତ ଏବଂ କେତେ ରାତି ଦିନ କାମ କରିକି ଏସବୁ ଇଏ ହେଇପାରିଛି। ତେଣୁ ମୁଁ ଖାଲି ଏଇଠି ଗୋଟେ କଥା କହିବି ଯେ ଯାହା ଏଠି କରିକି ଦେଖାଇଛନ୍ତି ତାହା ନିଶ୍ଚିତ ଆଗାମୀ ଦିନର ଇତିହାସ ମନେ ରଖିବ। ଏବଂ 5G ଯେଉଁ ଗୋଟେ 5G ବଡ଼ ଇଏ ହେଉଛି, ଏଣ୍ଡ ଗୋଲ୍ଟା ହେଉଛି ଟ୍ରାନ୍ସଫର୍ମେସନ୍, କିନ୍ତୁ ତା ଭିତରେ ଗୋଟେ ବଡ଼ କଥା ହେଲା ଟାଇମ୍ ଯେଉଁ ସମୟରେ ସରିଛି, ଯାହା କହିଥିଲେ ସେ ସମୟରେ ସରିଛି ଏବଂ ହକି ୱାର୍ଲଡ କପ୍ ହୋଇଛି, ଏହାଠୁ ଭଳି ଆଉ ମାନେ ଆଶ୍ଚର୍ଯ୍ୟର କଥା କିଛି ନୁହେଁ। ମୁଁ ତ ଆଶ୍ଚର୍ଯ୍ୟ ନୁହେଁ, ତ ମୁଁ ଦେଖି ଆସିଛି ଦୀର୍ଘ ଦିନ ହେଲା ଦେଖି ଆସିଛି, କୌଣସି ପ୍ରୋଜେକ୍ଟ ଏତେ ରେକର୍ଡ ଟାଇମ୍ରେ ସରିବା, ଦାଟ୍ ଟୁ ପୁଣି ପରଫେକ୍ସନ୍ ଇମାକୁଲେଟ୍ ସବୁଗୁଡ଼ା ଚାରିପଟ ତାଙ୍କର ଫିନିସିଂ କାମ, ଏମିତି ହେବା ମୁଁ କାହିଁ କେବେ ଦେଖିନି। ଏବଂ ଆପଣ ଯେଉଁ ପଚାରୁଥିଲେ ରାଜଧାନୀ କଥା, ରାଜଧାନୀରେ ଆପଣଙ୍କର ଟିକିଏ ମନେ ଥିବ ଯଦି ମୁଁ ମନେ ପକାଇଦେବି, 2018 ଯେତେବେଳେ ହକି ୱାର୍ଲଡ କପ୍ ହେଲା ସେତେବେଳେ ଓଡ଼ିଶା ତା'ର ପ୍ରାୟୋଜକ, ଆକ୍ଚୁଆଲି ଓଡ଼ିଶାରେ ହେବାର ନଥିଲା, ହେବାର ଥିଲା ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ ଶେଷ ମୁହୂର୍ତ୍ତରେ ଓହରିଗଲା। ସେତେବେଳେ ରାଜଧାନୀ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍ ସେତେବେଳେ ଆରମ୍ଭ ହେଲା, ହକି ଆରମ୍ଭ ହେଲା, ଏବଂ ହକି ପାଇଁ ପ୍ରସ୍ତୁତ କରୁ କଳିଙ୍ଗ ଷ୍ଟାଡିୟମ୍କୁ ଧୀରେ ଧୀରେ ବର୍ତ୍ତମାନ ତୀରନ୍ଦାଜି, ତା ଭିତରେ ବିଭିନ୍ନ ସ୍ପୋର୍ଟ୍ସ ସନ୍ତରଣ, ୱେଟ୍ ଲିଫ୍ଟିଂ, ବିଭିନ୍ନ ଟ୍ରାକ୍ ରନିଂ, ଏମିତି ବିଭିନ୍ନ ସ୍ପୋର୍ଟ୍ସର ବର୍ତ୍ତମାନ ହବ୍ ହୋଇଗଲା କଳିଙ୍ଗ ଷ୍ଟାଡିୟମ୍ ହୋଇଗଲା। ଏବଂ ତା'ପରେ ଯେତେବେଳେ ନୂଆ ୱାର୍ଲଡ କପ୍, ସେକେଣ୍ଡ ୱାର୍ଲଡ କପ୍ ଭାରତ ଓଡ଼ିଶା ଯେତେବେଳେ ପ୍ରାୟୋଜକ ରହିଲା, ହକି ଖେଳକୁ କେହି ପ୍ରାୟୋଜକ ନଥିଲେ, କ୍ରିକେଟ୍ ପାଇଁ ସମସ୍ତେ ପ୍ରାୟୋଜକ ଥିଲେ, ହକି ଏକ ମରିଯାଉଥିବା ଖେଳ ହେଲା, ହକି କାହିଁକି ପ୍ରାୟୋଜକ ନଥିଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେକେଣ୍ଡ ଷ୍ଟାର ହୋଟେଲ, ଥାର୍ଡ଼ ଷ୍ଟାର ହୋଟେଲରେ ପିଲା ରହୁଥିଲେ, ଖାଦ୍ୟ ସେମାନଙ୍କର କ'ଣ ଦିଆ ହେଉଥିଲା ଠିକ୍ ନଥିଲା। ଓଡ଼ିଶା ପ୍ରାୟୋଜକ ହେଲା ପରେ ତା'ର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳିଗଲା, ଏବଂ ଯେତେବେଳେ ତୟାର ହେଲା ଯେ ଓଡ଼ିଶା ସେକେଣ୍ଡ ୱାର୍ଲଡ କପ୍ କରିବ ବୋଲି, ସେତେବେଳେ ତୁରନ୍ତ ତିଆରି ହେଲା ମଧ୍ୟ ରାଉରକେଲା ହକି ଷ୍ଟାଡିୟମ୍। ତେଣୁ ଭୁବନେଶ୍ୱରକୁ ଧନ୍ୟବାଦ, ସେ ପ୍ରଥମ ହକି ଷ୍ଟାଡିୟମ୍ କରିଛି, ଏବଂ ବର୍ତ୍ତମାନ ରାଉରକେଲାରେ ଏୟାରପୋର୍ଟ ହେଲା, ହକି ଷ୍ଟାଡିୟମ୍ ହେଲା, ଏବଂ ବର୍ତ୍ତମାନ ସହର କିପରି ଭାବରେ ସଜେଇ ହେଇଛି ତା ମଧ୍ୟ ଦେଖିଲେ। ଭୁବନେଶ୍ୱର ମଧ୍ୟ ଯେହେତୁ ପ୍ରଥମରୁ ଅଭିଜ୍ଞତା ଅଛି, ତେଣୁ ଭୁବନେଶ୍ୱର ମଧ୍ୟ ସେ କରିବ, ଏବଂ ସମଗ୍ର ଓଡ଼ିଶାରେ ଏକ ଉତ୍ସବର ବାତାବରଣ ତିଆରି ହେଉଛି। ଏବଂ ଖେଳଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ସେ କଥା କହେ ଯେ ଖେଳ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଖେଳ ଗୋଟେ ଜିନିଷ ଯେଉଁଟାରେ ଆପଣଙ୍କର ଜିତିଲେ ଲାଭ, ପରାଜୟ ହେଲେ ବି ଲାଭ, ପରାଜୟ ହେଲେ ବି ଆପଣ ବହୁତ କିଛି କଥା ଶିଖିପାରିବେ। ଆପଣ ଦେଖିବେ ଯେଉଁ ମାରୱାଡ଼ି ଲୋକଟି ଯେତେବେଳେ ସେ ଝିଅ ବାହା ଦିଏ, ଯେଉଁ ପିଲାଟି ବେଶୀ କ୍ଷତି କରିଛି ବ୍ୟବସାୟରେ, ତାକୁ ସେମାନେ ଜଏନ୍ କରିବା ପାଇଁ ସବୁଠୁ ବେଶୀ ଯୌତୁକ ଦିଅନ୍ତି। ତା କାରଣ କ'ଣ ନା, ଇଏ ବେଶୀ କ୍ଷତି କରିଛି ମାନେ ଏହାର କ୍ଷତିରେ ଅଭିଜ୍ଞତା ଅଛି, ଇଏ ଥର ଲାଭ କରିବ। ତେଣୁ ଆପଣ ଖେଳରେ ସେମିତି, ଯଦି ଆପଣ ହାରିଲେ ତାହେଲେ ଆପଣଙ୍କ ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଚାନ୍ସେସ୍ ଅଛି ଆପଣ ଜିତିବେ। ଆର୍ଜେଣ୍ଟିନା ଦେଖନ୍ତୁ, 1986 ପରଠାରୁ ବର୍ତ୍ତମାନ ସୁଦ୍ଧା ସେମାନେ ଜିତିନଥିଲେ ୱାର୍ଲଡ କପ୍ ପାଇଁ, ବହୁତ ଚେଷ୍ଟା କରିଥିଲେ, ଫାଇନାଲ୍କୁ ଯାଇକି ଫେରିକି ଆସିଛନ୍ତି, ଆରି ବହୁତ କଷ୍ଟ କରିଛନ୍ତି। ତେଣୁ ଖେଳ ଗୋଟେ ଏମିତିଆ ଜିନିଷ, ଖେଳ ଆପଣଙ୍କୁ ଫିଟ୍ ରଖିବ, ଖେଳ ଆପଣଙ୍କ ଭିତରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ, ଖେଳ ହିଁ ଆଗକୁ ନେବ। ଛୋଟ କଥା ବା ହୀନମନ୍ୟତା ଖେଳ ଦୂର କରେ, ଖେଳ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ। ଯେଉଁଟା ହକି ଗୋଟେ ହକି ଖେଳରୁ କେବଳ ଆରମ୍ଭ ହୋଇନି, ବିଭିନ୍ନ ପ୍ରକାର ଖେଳର ବର୍ତ୍ତମାନ ଯେମିତି ଓଡ଼ିଶା ବର୍ତ୍ତମାନ ଗୋଟେ ଦେଶର ଖେଳ ରାଜଧାନୀ ହେଇଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଶିକ୍ଷା ଦେବ, ଜୀବନର ଶିକ୍ଷା ଦେବ। ଦେଖନ୍ତୁ, ବିଭିନ୍ନ ରାଜନୈତିକ ଲୋକ ତାଙ୍କର ପ୍ରୋଜେକ୍ଟ ଗୁଡ଼ା, ତାଙ୍କର ଯୋଜନା ଗୁଡ଼ା, ସେଇଟା ଗୋଟେ ବିଷୟ ହୁଏ, କାହାର ବିଷୟ ହୁଏ ନା ଆଲୋଚନାର ବିଷୟ ହୁଏ ବା ଗବେଷଣାର ବିଷୟ ହୁଏ ବା ଲେଖିବାର ବିଷୟ ହୁଏ, କିନ୍ତୁ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ତାଙ୍କର ବ୍ୟକ୍ତିଗତ ଜୀବନଟା ଗୋଟେ ଆପଣଙ୍କ ଜୀବନକୁ ଗଢ଼ି ତୋଳିବ। ଏମିତି ଖୁବ୍ କମ୍ ରାଜନେତା ଅଛନ୍ତି ଯେଉଁମାନେ ଆପଣଙ୍କୁ ଇନ୍ସପାୟାର କରିପାରନ୍ତି, ଫର ଏକ୍ଜାମ୍ପଲ୍ ନୀରବ ରହିବା,
ଆପଣ ଦେଖନ୍ତୁ ନିରବ ରହିବାଟା ହୁଏ ସବୁଠୁ ଗୋଟେ ବଡ଼ ସାଇଲେନ୍ସ ଇଜ୍ ଏ ବେଟର୍ କ୍ୟାଓସ୍, ସବୁଠୁ ବଡ଼ ଶବ୍ଦ ହେଉଛି ସାଇଲେନ୍ସ ହେଲା। ତେଣୁ ଆପଣ ନିରବ ରହିଲେ ବହୁତ କିଛି କଥା ମେସେଜ୍ ପଳେଇବ। ଦ୍ୱିତୀୟ କଥା ହେଲା ଯେ କାହାକୁ ଭାଷା ଭାଷା ସଂଯମତା ଦ୍ୱିତୀୟ କଥା ହେଲା। ତୃତୀୟ କଥା ହେଲା ଏବେ ଦେଖାଯାଉ ହେଉଛି ସମୟ, ଏଇ ସମୟରେ ଯିବା ପହଞ୍ଚିବା ସେଇ ସମୟରେ ଜଣେ ଲୋକ କଣ୍ଟିନ୍ୟୁଅସ୍ଲି ଦୀର୍ଘ 22 ବର୍ଷ ହେଲାଣି ଗୋଟିଏ ସମୟରେ ଯେଉଁଠି ଯାଆନ୍ତି ଗୋଟିଏ ସମୟରେ ଯାଆନ୍ତି। ତେଣୁ ଏଇଟା ମଧ୍ୟ ଗୋଟେ ବିଚାରର ବିଷୟ। ତୃତୀୟ କଥା ହେଲା ଅନ୍ୟ ଆପଣ ନବୀନ ନିବାସର ପାଚିରେ ଏତେ ବଡ଼ ଲମ୍ବା ଯେ ଡୁଙ୍ଗି ଆପଣ ଦେଖିପାରିବେନି କୌଣସି କାହା ସାଙ୍ଗରେ, କେବଳ ଗୋଟିଏ ଚିନ୍ତା ଯେ ଓଡ଼ିଶା ଲୋକଙ୍କ ପାଇଁ କିଛି କାମ କରିବି, ଆଉ କାହା ସହିତ ସମୟ କାଟିବିନି କି ଗୁଲି ଗପ ମାରିବିନି। ତେଣୁ ନବୀନ ନିବାସ ଗୋଟେ ଲୋକ 23 ବର୍ଷ କାଳ ନିରବରେ ଏବଂ ଅନ୍ୟ ଲୋକମାନଙ୍କଠୁ ଦୂରରେ ରହି ଯେଉଁଟା ଖରାପ ପ୍ରଭାବ ପକାଇବେ ତାଙ୍କଠୁ ଦୂରରେ ରହିକି କାମ କରୁଛନ୍ତି ତୃତୀୟ କଥା ହେଲା। ଏବଂ ଚତୁର୍ଥରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆପଣ ନେହେରୁଙ୍କ ପରେ ଇଏ ସେକେଣ୍ଡ ଲୋକ, ନବୀନ ପଟ୍ଟନାୟକ ହେଉଛନ୍ତି ଦ୍ୱିତୀୟ ଲୋକ ଯିଏ ଜାତି ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ଏମାନେ କିଛି ମୁଖ୍ୟମନ୍ତ୍ରୀ ହେଇକି କି ପ୍ରଧାନମନ୍ତ୍ରୀ ହେଇକି କିଛି ବଢ଼ିନି, ସରି କିଛି ବଢ଼ିନି, ଆନନ୍ଦ ଭବନ ନିଜ ପୈତୃକ ବାସଭବନ କଟକର ଆନନ୍ଦ ଭବନ ଜାତି ଉଦ୍ଦେଶ୍ୟରେ ଦେଇଦେଇଛନ୍ତି। ତେଣୁ ନବୀନ ପଟ୍ଟନାୟକ ସମର୍ପଣ ଭାବ ଅଛି ଦେଇଦେବା ଏବଂ ଅନ୍ୟକୁ ବଡ଼ କରିବା। ମୟୂରଭଞ୍ଜର ଜଣେ ମହିଳା ଯିଏ ଆପଣଙ୍କର ଜମିରେ ଧାନ ରୁହନ୍ତି ଅନ୍ୟମାନଙ୍କ ସହିତ କଥା ହୁଅନ୍ତି, ସିଏ ହେଲେ ସେଇଟା ବିୟୁଟି ଅଫ୍ ଡେମୋକ୍ରାସି, ସିଏ ହେଲେ ରାଜ୍ୟସଭା ଏମ୍ପି ମମତା ମହନ୍ତ। ତ ଆପଣ ଦେଖନ୍ତୁ ବିୟୁଟି ଅନ୍ୟକୁ ବଡ଼ କରିଛନ୍ତି। ଜଣେ ଏସ୍ ଏଚ୍ ଜି ଗ୍ରୁପ୍ର ମହିଳା ପ୍ରମିଳା ବିଷୋଇ, ସିଏ ହେଲେ ଆସ୍କାର ଏମ୍ପି, ତାଙ୍କ ଆସ୍କା ଲୋକମାନେ ଏମ୍ପି କଲେ। ତା କାରଣ ହେଲା ବିୟୁଟି ଅଫ୍ ଡେମୋକ୍ରାସି। ଡେମୋକ୍ରାସିରେ ତଳରୁ ତଳ ସ୍ତରର ଲୋକର କଥାଟା କିଏ କହିବ, ସେ ତଳରୁ ତଳ ସ୍ତରରୁ ଆସିଥିବା ଲୋକଟା ହିଁ କହିବ, ଏଇଟା ନବୀନ ପଟ୍ଟନାୟକ ବୁଝିଛନ୍ତି। ତେଣୁ ସିଏ କାହାକୁ ନେଇକି ଦେଖନ୍ତୁ ବଡ଼ ହେବାର ଗୋଟିଏ ବାଟ, ଯେଉଁଟା ନବୀନ ପଟ୍ଟନାୟକ ବୁଝିଛନ୍ତି ବଡ଼ ହେବାର ଗୋଟିଏ ବାଟ, ଅନ୍ୟକୁ ବଡ଼ କଲେ ନିଜେ ବଡ଼ ହେବ। ଆମର ଏଠି ପୂର୍ବରୁ ଯେଉଁ ରାଜନୀତି ଇଏ ଥିଲା ସେ ଅନ୍ୟକୁ ଛୋଟ କରିକି ନିଜକୁ ବଡ଼ ହେବାର ଗୋଟେ ତାଙ୍କର ଥିଲା, ଅନ୍ୟକୁ କିନ୍ତୁ ମୁଁ ଗୋଛି କାଟିଦେବି ଅନ୍ୟକୁ ମୁଁ ଛୋଟ କରିବି, ତାଙ୍କର ସେୟା ନଥିଲା। ନବୀନ ପଟ୍ଟନାୟକ ଗୁଣ ସେୟା ନୁହେଁ, ଅନ୍ୟକୁ ବଡ଼ କରିକି ନିଜେ ବଡ଼ ହୋଇଛନ୍ତି। ତ ଦେଖୁଥିଲେ ଆମ ସହ ଆସି ଯୋଡ଼ି ହୋଇଥିଲେ, ସିଧାସଳଖ କଥାରେ ଯୋଡ଼ି ହୋଇଥିଲେ ବିଜେଡ଼ିର ପୂର୍ବତନ ମୁଖପାତ୍ର ସତ୍ୟଜିତ ମିଶ୍ର। କିଭଳି ଭାବରେ ପ୍ରାଞ୍ଜଳ ପ୍ରାଞ୍ଜଳ ଭାବେ ବୁଝେଇଥିଲେ ଆଗକୁ ବିଶ୍ୱକପ୍ ହକି ଥିବାବେଳେ କିଭଳି ସଜବାଜ ହେଉଛି ଭୁବନେଶ୍ୱର, କିଭଳି ଏକ ସୀମିତ ସମୟ ଭିତରେ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ତାକୁ ରାଉରକେଲାର ଷ୍ଟାଡିୟମକୁ ଲୋକାର୍ପିତ କରିଛନ୍ତି, ରାଉରକେଲାରେ ଏକ ଯେଉଁ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ କହିପାରିବା ହକି ଷ୍ଟାଡିୟମ ତାକୁ ଲୋକାର୍ପିତ କରିଛନ୍ତି, ଅଳ୍ପ ସମୟ ଭିତରେ ଯେଉଁ ଏୟାରପୋର୍ଟ ଅଛି ତାହା ମଧ୍ୟ ଲୋକାର୍ପିତ ହୋଇଛି ଯାହାକି ଏକ ଛୋଟ କଥା ନୁହେଁ। ତାହା ସହ ଏକ ସରଳ ଭାଷାରେ ବୁଝେଇଥିଲେ କିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ଯେଉଁ ଅଛି ଟ୍ରାନ୍ସଫର୍ମେସନ କହିପାରିବା, ଟାଇମ୍ କହିପାରିବା, ପଞ୍ଚୁଆଲିଟି କହିପାରିବା, ତାକୁ କିଭଳି ଗୁରୁତ୍ୱ ଦେଇ ସବୁବେଳେ କାମ କରି ଆସୁଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିପୁନଙ୍କ ସହ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଡୁମାନି ଟିଭି। ହଁ ଇଏ କୋଉଚା ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୁର୍ତ୍ତି ଆଣିଦେଲା। ହଁ ଇଏ ଚା ହଉଛି ସାଇ ହନି ଲେମନ ଟି, କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି। ଆଜ୍ଞା ଏଇ ସେ ଚା। ହଁ ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି। ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।